Hi everyone, welcome back to my channel. ମୋ ଛାତ ଉପରେ ଗୋଟେ ଛୋଟ ଟେରେସ୍ ଗାର୍ଡ଼େନିଂ ତ ମୁଁ କରିଛି। ଦେଖିପାରୁଥିବେ, ଗୋଟେ ଛୋଟ ଟମାଟୋ ଗଛରେ ମୋର କୁନି ଟମାଟୋଟେ ଫଳିଛି। ଗୋଟେ ହିଁ ଫଳିଛି। ଜାଗା କମ୍ ଥିବାରୁ ମୋ ଛୋଟ ଜାଗାରେ ଗୋଟେ ପଲିଥିନ୍ ବ୍ୟାଗ୍ରେ ଟମାଟୋ ଗଛଟି ମୁଁ ରୋଇଥିଲି। ଦେଖିପାରୁଥିବେ, ଗୋଟେ ଛୋଟ ଟମାଟୋଟେ ହେଇଛି ଆଉ କିଛି ଫୁଲ ମଧ୍ୟ ହେଇଛି। ଏଇଟା ହେଉଛି ବାଇଗଣ ଗଛ। ମୁଁ ଗୋଟେ ଛୋଟ ଜାଗାରେ ହିଁ ବାଇଗଣ ଲଗେଇଥିଲି, ଯେହେତୁ ଜାଗାର ଟିକେ ଅଭାବ ଅଛି। ତାପରେ କଲରା ଆଣିକି ମଞ୍ଜି ପୋତିଥିଲି। କଲରା ଗଛ ହେଇଛି, ତାର ଫୁଲ ମଧ୍ୟ ହେଇଛି, କିଛି ଦିନ ପରେ ଫଳିବ। କିଛି ଶାଗ ମଧ୍ୟ ଏଠି ଚାରିଆଡ଼େ ଅଛି। ଏଇଟା ହେଉଛି ଟମାଟୋ, ଆଉ ଗୋଟେ ଫୁଲ ହେଇଛି, ଫ୍ଲାୱାରିଂ ଷ୍ଟେଜ୍ରେ ଅଛି। ଏଇ ଜାଗାରେ ମୁଁ କିଛି ମଞ୍ଜି ତଳି ପକେଇଥିଲି। ଦେଖିପାରୁଥିବେ, ଟମାଟୋ ଆଉ ଅନ୍ୟ କେଉଁ ଜାଗାରେ ଲଗେଇ ହେଲାନି। ସେଇ ଯେଉଁ ତଳି ପକେଇଥିଲି ଯାହା, ଯେମିତି ବାଇଗଣ ଆଉ ଲଙ୍କା, ସେଇଟା ଏଇଠି ଆଣିକି ମୁଁ କାଲି ରୋଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ବଡ଼ ଜମିରେ ରୋଇଲା ଭଳିଆ ହିଁ ଦେଖାଯାଉଛି। କିଛି ବାଇଗଣ ଏବଂ ଲଙ୍କା, ଟମାଟୋ ମଧ୍ୟ ଅଛି। ଦେଖନ୍ତୁ, ଏଇ ଜାଗାରେ ହିଁ ରୋଇଥିଲି। ଗୋଟେ ଛୋଟ ପଟ୍ରେ, ପ୍ଲାଷ୍ଟିକ୍ ପଟ୍ରେ କିଛି ଲଙ୍କା, କିଛି ବାଇଗଣ, କିଛି ଟମାଟୋ ତଳି ପକେଇଥିଲି। ଯାହା କିଛି ରହିଯାଇଛି ଏଇଠି, ଆଉ ଫୁଲ ମଧ୍ୟ ଆସିଲାଣି, କିଛି ଦିନ ପରେ ଫଳିପାରେ। ଆଉ ଗୋଟେ ଲଙ୍କା ମଧ୍ୟ ଏଇଠି ଅଛି, ତା ସାଇଡ଼୍ରେ ବାଇଗଣ ଅଛି ଗୋଟେ ପଲିଥିନ୍, ଛୋଟ ପଲିଥିନ୍ ବ୍ୟାଗ୍ରେ। ତାପରେ ଗୋଟେ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଗଛ, ଯାହାର କି ପତ୍ର ରେଡ଼୍, ତାର ମୂଳ ରେଡ଼୍। ମୁଁ ଗୋଟେ ଛୋଟ ହିଣ୍ଟସ୍ ଦେଉଛି। ଏଇଟା ହେଉଛି ଗୋଟେ ଶାଗ, ଗୋଟେ ପ୍ରକାର ଶାଗ ଯେଉଁଟାକୁ ଆମେ ଖାଉଛୁ। ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ପ୍ରକାର ଶାଗ, ତାର ନାଁ କ'ଣ। ତାପରେ କିଛି ଫୁଲ ଗଛ ମଧ୍ୟ ମୁଁ ଛାତ ଉପରେ ଲଗେଇଥିଲି, ଯେମିତିକି ଗୋଲାପ, ମନ୍ଦାର, ଡାଲିଆ ଆଉ ଅନ୍ୟାନ୍ୟ ଗଛ ସବୁ ଆଉ ଗୋଟେ ଜାଗାରେ ଅଛି। କିଛି ଗଛ ମରିଗଲାଣି, ଖରା ଏତେ ଜୋରେ ହେଉଛି। ଆପଣମାନଙ୍କୁ କେମିତି ଲାଗିଲା ଗାର୍ଡ଼େନିଂ, ଦୟାକରି ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି।